কলেজ যাওয়া বাটরে আশা হয়ত সে পুনি থর হইরাণ করি পারে। হ্যালো, হ্যাঁ আশা কলেজ রু ফেরলে কম কহিল ঠিক আছে আশা এপর্যন্ত কলেজ রু ঘরক ফেরনি এমতি কে লাগুছে সেমি তপ্তার আশার কিছু প্রোবলেম হয়নি তো এ বিশ্ব যা বাবদরে কথা হলে সে প্রকৃতরে আশাকে হইরাণ কলানি তো না মতো যা পড়ব চন্দন কুয়াড়ে গলে সকাল যাইছেন যে এপর্যন্ত মো রুমক আসলে এমিতিরে তো প্রতি অধ ঘন্টা ঘন্টা ভিতরে সে মো রুম ভিতরক আসতে মো ভাল মন্দ জাঁয়া চন্দন শোই পড়লে তো এমিতিরে বি তাঁক মেডিসিন খাইবা টাইম হয়ে গলানি মু তাঁক রুম কু যাই তাঁক দেখা করতে আসলে বোধ ভাল হব কল আস ডক্টর কথা না মানে তুমি কলেজ আসি কোন ঠিক কল তা ছাড়া মতো ন পচারি তুমি আবর্ষণ কী কল তা মানে
ତମ ଚରିତ୍ରରେ ସନ୍ଦେହ ଅଛି। ନନ୍ଦୁ, ତମର ବହୁ ପୁରୁଷଙ୍କ ସହିତ ସମ୍ପର୍କ ଅଛି। ନନ୍ଦୁ, ବନ୍ଦ କର କହୁଛି। ତମେ ଗୋଟେ ନଷ୍ଟ ଚରିତ୍ର ଆସ। ଏକଥା ତମ ସାଙ୍ଗମାନେ ବି ଜାଣି ରଖିବା ଉଚିତ। ଛି, ତୁ ଶେଷରେ ଏଇଆ କଲୁ? ଏତେ ତଳକୁ ତୁ ଖସିଗଲୁ ଆଶା? କାହିଁ, ଏକଥା ତୁ ଆମମାନଙ୍କ ସହିତ କେବେ ଡିସ୍କସନ୍ କରିନୁ? ଆରେ, ଭଲ ପାଇବା ତ ଭଲ କଥା, କିନ୍ତୁ ଭଲ ପାଇବା ସାଙ୍ଗକୁ ପୁଣି ଶାରୀରିକ ସମ୍ପର୍କ, ସେ ପୁଣି ବହୁ ପୁରୁଷଙ୍କ ସହିତ। ଛି, ଯାଉଛୁ କୁଆଡ଼େ? ହଁ, ଠିକ୍ ଅଛି। ଦେଖିଲା ତ ମାମୁଁ, ଦରକାର ପଡ଼ିଲେ ଏଲିସା ସାମନ୍ତରାୟ କେତେ ଭୟାନକ ହେଇପାରେ। ବାଣୀଜୀ, ସେ କଥା ଆଉ କ'ଣ ବୁଝିବାକୁ ବାକି ଅଛି ନା ଦେଖିବାକୁ ବାକି ଅଛି? ଆରେ, ଯାହା ଘଟିବା କଥା ସାଙ୍ଗେ ସାଙ୍ଗେ ଘଟିଯାଉଛି, ତାହା ପୁଣି ଅଲ୍ ଇଣ୍ଡିଆ ରେଡିଓର ଲାଇଭ୍ ଟେଲିକାଷ୍ଟ ସାଙ୍ଗରେ ସମାନ। ଏବେ ବୁଝିପାରିଲ ତ ମାମୁଁ, ଏଲିସା ସାମନ୍ତରାୟ ଯାହା କହେ ସେଇଟା ସାଙ୍ଗେ ସାଙ୍ଗେ କରିକି ବି ଦେଖାଏ। ଏବେ କୁହ ମାମୁଁ, ଆଜିର ଏ ଘଟଣା ପରେ ଆଶା କ'ଣ ଆଉ କେବେ କଲେଜ ଯିବା ପାଇଁ ସାହସ କରିବ? ଭାଣିଜୀ, ଆଜିର ଏ ଘଟଣା ପରେ ଆଶା ଏ ଘଟଣା ବିଷୟରେ କାହା ଆଗରେ କହିପାରିବ ନା ତ ସାଙ୍ଗମାନେ ଦେଇଥିବା ଅପମାନ ସହିପାରିବ? କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ଭାସି ଯାଉଛି। ହଁ, କହି କହି ତା ମା ଆଗରେ କହିବ ଆଉ କାହା କହିବ? ଆଉ ତମେ ତ ଭଲ ଭାବରେ ଜାଣିଛ ମାମୁଁ, ସେଦିନ ରାତିର ଘଟଣା ପରେ ଶ୍ୱେତା ମାଉସୀ କେତେ ଜୋରରେ ଡରି ଯାଇଛନ୍ତି। ଏବେ ଯେତେବେଳେ ଆଶା ଯାଇ ତାଙ୍କୁ ଆଜି କଲେଜରେ କ'ଣ ସବୁ ଘଟିଲା ଗୋଟି ଗୋଟି କରି କାନ୍ଦି କାନ୍ଦି କହିବ। ଭାଣିଜୀ, ସେତେବେଳେ ମା ଝିଅ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗମ୍ପ ଜ୍ୱର ଆସିଯିବ। ମାମୁଁ ଓ ଲିସା ଏମିତି ହସୁଛନ୍ତି କ'ଣ ପାଇଁ? ସେମାନେ କ'ଣ କଥା ହେଉଛନ୍ତି? ଏଇ ଦୁଇ ଜଣ ଏତେ ଖୁସିରେ ପରସ୍ପର ସହିତ ସେଲିବ୍ରେଟ୍ କରୁଛନ୍ତି, ତା ମାନେ ନିଶ୍ଚୟ ଏ ସମୟରେ କାହାର ନା କାହାରି ଅମଙ୍ଗଳ ଘଟି ଚାଲିଥିବ। ନା, ଏମାନେ କ'ଣ କଥା?
କଥା ହଉଛନ୍ତି ମୋତେ କିଛି କ୍ଲିୟର ଶୁଣାଯାଉନି। ଆଉ ଟିକେ ପାଖକୁ ଗଲେ ବୋଧେ ମୋତେ କ୍ଲିୟର ଶୁଣାଯିବ। ମାମୁ ଏବେ ଆସିବ ଖେଳର ଅସଲ ମଜା, ଆଉ ଆମେ ଦି ଜଣ ଘରେ ବସି ସେ ଖେଳକୁ ପୁରା ଏଞ୍ଜୟ କରିବା। ଆଉ ମୈଦାନରେ ବଳି ପଡ଼ିଥିବେ ଗୋଟାଏ ପରେ ଗୋଟାଏ ସତ। ବାବୁ ରିଅଲି ଭେରି ଇଣ୍ଟରେଷ୍ଟିଂ ନା? ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟିଂ ହି ଇଣ୍ଟରେଷ୍ଟିଂ। ଆଜିକାଲି ତ ଭଲ ଜବାବ ଦଉଛ। ଦେଖ ଆଶା, ଡକ୍ଟରଙ୍କ କଥା ନ ମାନିଲ ନାହିଁ, ହେଲେ ମୋ କଥା ମାନିବ ତ? ଆଜିର ଏ ଘଟଣା ପରେ ଆଉ କେବେ ବି ଯେମିତି କଲେଜ ଆସିବା ପାଇଁ ସାହସ କରିବନି। ଆରେ କଥାରେ ଅଛି ପରା, ଚୋର ମୁହଁ ଟାଣ। ଲୁଚି ଛପି ଯାଇ ଆବର୍ଷନ କଲା ପରେ କେହି କ'ଣ କେବେ ରେଷ୍ଟ ନ ନେଇ କଲେଜ ଆସେ? ଜାଣିଛ ଜାଣିଛ ଏବେ ମୁଁ ତୁମର କ'ଣ ହାଲତ କରିବି? କ'ଣ କ'ଣ କରିବା? ତମେ କ'ଣ ମୋତେ ଧମକ ଦଉଛ? ଧମକ ଚେତାବନୀ ଦଉଛି, ଚେତାବନୀ। ଆଉ ଯଦି କଲେଜ ଆସିବା କଥା କେବେ ଚିନ୍ତା କରିଛ କି ଆଜିର ଏ ଘଟଣା ବିଷୟରେ କାହା ସହିତ ଡିସ୍କସନ୍ କରିଛ, ତାହେଲେ ତମେ ନନ୍ଦୁର ଅସଲ ରୂପଟା ଦେଖିବା। କ'ଣ କରିବି କ'ଣ କରିବି ମୋର କ'ଣ କରିବି କ'ଣ କରିବି ହେଲେ ଦେଖିବ। ମୋତେ ଲାଗୁଛି ଆମେ ଯାହା ସବୁ କଥା ହେଲେ ଇଏ ସବୁ ଶୁଣିସାରିଛି। ମାମୁ ଇଏ ଆମ କଥା ଶୁଣିଲେ କ'ଣ ହେଲା? ଇଏ ତ ଗୁଙ୍ଗି, ଶୁଣିଲେ ବି ଆମ କଥା କ'ଣ ଯାଇକି ଆଉ କହିବ? ଭାଣିଜୀ ଇଏ ଗୁଙ୍ଗି ସିନା ହେଲେ ମୂର୍ଖୀ ନୁହେଁ, ପାଠ ସାଠ ପଢ଼ିଛି। କାହା ଆଗରେ ନ କହିପାରିଲେ ବି ଯଦି ଲେଖିକି ଚନ୍ଦନ ଆଗରେ ଦେଖେଇଦେଲା ତାହେଲେ ରୁହ ମାମୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଏହା ହିସାବ କରିଦେଇ ଆସୁଛି। କ'ଣ ଶୁଣୁଛୁ? କ'ଣ ପାଇଁ ଆସିଥିଲୁ ଟିକେ? ମୋ ପାଖରେ କାମ ଥିଲା।
କିଛି ବୁଝିପାରୁନି ତୋ ଠାର। ମାମୁଁ ତମେ ଟିକେ ଏଠିକି ଆସିଲ। ମାମୁଁ କ'ଣ କହୁଛି ତା କଥା ଟିକେ ବୁଝିଲ। ଏଇ କ'ଣ ତୁ କହୁଛୁ? ଆରେ ବାଣିଜୀ, ଇଏ ତ ଗୋଟେ ଭୟଙ୍କର ଲାଙ୍ଗୁଏଜ କହୁଛୁ। ସେ ଭାଷା ତ ମୁଁ ବୁଝିପାରୁନି, ତୁ ଯଦି ବୁଝିପାରୁଛୁ ବୁଝୁ। ଆଚ୍ଛା ଓଡ଼ୁଆରେ ପଡ଼ିଲା ମଣିଷ, ଏ ଗୁଙ୍ଗି ସାଙ୍ଗରେ ସିନା ଗୁଙ୍ଗି ହେଲେ ତା କଥା ବୁଝିବ? ଏ ମୁଁ ସିନା ତୋ କଥା ବୁଝିପାରୁନି, ତୁ ତମ କଥା ବୁଝିପାରୁଛୁ ନା? ସିଧା ସିଧା କହ, ଆମେ ଦୁଇ ଜଣ ଯାହା କଥା ହଉଥିଲୁ ତୁ ସେ କଥା ଶୁଣୁଛୁ? ଆଉ ଇଂଲିଶ ବୁଝିପାରୁନି ନା କ'ଣ? ପାଠ ସାଠ ପଡ଼ିଛି ପରା। ମାମୁଁ ଇଏ ଆମ କଥା କିଛି ଶୁଣିନି, ଆମେ ଖାଲି ଅଯଥାରେ ଟେନସନ ହଉଥିଲେ। ମତେ ବି ସେୟା ଲାଗୁଛି। ଆକ୍ଟିଂ କଲି ବୋଲି ମୁଁ ଆଜି ବଞ୍ଚିଗଲି। କିନ୍ତୁ ହଁ, ଏମାନେ ବୋଧହୁଏ ନିଶ୍ଚୟ ଆଶାକୁ ହଇରାଣ କରିବା କଥା କଥା ହଉଥିଲେ। ନା ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ଖୁସିରେ ତୁ ଆଜି କଲେଜ ଆସିଥିଲୁ, ତୁ କ'ଣ ଜାଣିଥିଲୁ ଏଠିକି ଆସିଲା ପରେ ଏତେ ପିଲା ମାଗରୁ ତୋତେ ଅପମାନ ସହିବାକୁ ପଡ଼ିବ ବୋଲି? ସେ ପିଲାର ମୁହଁକୁ ବି ଚାହିଁବାକୁ ମୋତେ ଇଚ୍ଛା ହେଉନି। ସେ ପିଲା ଭାବୁଥିଲ ତୁ ମୋତେ କାହିଁ ପଚାରୁଛୁ, ତାକୁ ପଚାରି ବୁଝୁନୁ। ହେଇ ଟିକେ ଆଗରୁ ସେ ତୋତେ ଏତେ କଥା କହୁଥିଲା, ତା ବାବଦରେ ସେ କ'ଣ ତମମାନଙ୍କୁ କିଛି ବି ପରିଚୟ ଦେଇପାରିବନି? ସେ ପିଲା ତ ଚାଲିଗଲାଣି ଏସା। ଏବେ ମୁଁ ବୁଝିପାରୁଛି ଏ ନନ୍ଦୁ ଏ ଜାଗା ଛାଡ଼ି ଚାଲିଗଲା କାହିଁକି। ଆଶା ଭାଇ, କ'ଣ ହେଲା ତୁଳସୀ? ବିଶ୍ୱ, ମୁଁ ତତେ କ'ଣ କହିଥିଲି, ଆଶା କଲେଜ ଯାଉଛନ୍ତି ଆଉ ତୁ ତାଙ୍କ ଉପରେ ନଜର ରଖିବୁ, କ'ଣ କରୁଛୁ ତୁ? ତୁଳସୀ ନାଇଁ, ମାନେ ଏବେ ଅଭି ସହିତ ମୁଁ ଏଇ ବିଷୟରେ ଡିସ୍କସନ୍ କରୁଥିଲି, ଅଭି ବି ଏକ୍ଜାକ୍ଟଲି ଏଇ କଥା କହିଲା। ଆଉ ଆମେ କଥା ହେଉଥିବା ଭିତରେ ଚନ୍ଦନ ସଡନ୍ ଶୁଣିନେଲେ ଆଉ ସେ ରାଗି ବି ଗଲେ। ତାପରେ ଆମେ ଦୁଇ ଜଣ ତାଙ୍କୁ ବହୁତ ବୁଝେଇଲୁ ଆଉ ସେଠୁ ଆସିଲା ପରେ ଆକ୍ଚୁଆଲି ମୁଁ ଭୁଲି ଯାଇଛି। ବା, ତତେ ଏତେ ବଡ଼ ଦାୟିତ୍ୱ ଦେ, ମୁଁ ଚୁପ୍ ହେଇ ରହିଯାଇଥିଲି ଆଉ ତୁ ଏତେ ଇଜିଲି କହିଦେଲୁ ଯେ ତୁ ଭୁଲିଗଲୁ ବୋଲି। ଦେଖ ତୁଳସୀ, ଯାହା ବି ହେଇଛି ମୁଁ ମାନୁଛି ମୋର ଭୁଲ ହେଇଛି, ଆଇ ଏମ୍ ସରି। ଆଚ୍ଛା କ'ଣ ହେଇଛି ତ ସେ କଥା କହ। ବିଶ୍ୱ, ଆଶାଙ୍କ ଜୀବନ ଏବେ ଏବେ ବିପଦରେ। ଏବେ ମୁଁ ହଠାତ୍ ଚନ୍ଦନଙ୍କ ରୁମ୍ ଆଡ଼େ ଯାଉଥିଲି ତାଙ୍କୁ ମେଡିସିନ୍ ଦେବା ପାଇଁ, ଆଉ ଗଲାବେଳେ
ମାମୁଁ ଅଲିତାର କଥା ହଉଥିବାରେ ମୁଁ ଶୁଣିଲି। ମାଇ ଗଡ୍, ତୁଳସୀ ତୁ ଏ କ'ଣ କହୁଛୁ? ହଁ ବିଶ୍ୱ, ମୁଁ ଯାହା ବି କହୁଛି ସେଇଟା ସମ୍ପୂର୍ଣ୍ଣ ସତ। ତୁ ଜାଣିଛୁ ନିଶା ମାମୁଁକୁ କ'ଣ କହୁଥିଲା? ସେ କହୁଥିଲା ଯେ ଏବେ ଖେଳର ଅସଲ ମଜା ଆସିବ, ଆମେ ଦୁଇ ଜଣ ବସି ଘରେ ଏନ୍ଜୟ କରିବା ଆଉ ସେଥିରେ ବଳି ପଡ଼ିବେ ଆମର ଶତ୍ରୁ ସବୁ। ବିଶ୍ୱ ତୁ ତୁ ଏବେ ଚିନ୍ତା କର, ସେମାନେ ସେମାନେ ଆଶାକୁ କେଉଁ ଭାବରେ ହଇରାଣ ନ କରୁଥିବେ। କିନ୍ତୁ ତୁଳସୀ, କିଛି ନ ଜାଣି ନ ଶୁଣି ଆମେ କ'ଣ କରିପାରିବା? ସେଇ କଥା ତ ବିଶ୍ୱ, ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି, ମୁଁ ସେଇଥିପାଇଁ ତୋ ପାଖକୁ ପଳେଇ ଆସିଲି। ଶୁଣ, ତୁ ଗୋଟେ କାମ କର, ମୋ ମୋବାଇଲରେ ଆଶାକୁ କଲ୍ କର, ଘଟଣା କ'ଣ ସବୁ ଜଣାପଡ଼ିଯିବ। ତୁ ଠିକ୍ କହିଛୁ ବିଶ୍ୱ, ଆମେ ଫାର୍ଷ୍ଟ ଆଶାକୁ କଲ୍ କରିବା, ତାପରେ ଯାଇ ସବୁ କଥା ଆମକୁ କ୍ଲିୟର ଜଣାପଡ଼ିବ। ହ୍ୟାଲୋ, ହଁ କୁହ। ଆଶା, ଆଶା ତମେ କେଉଁଠି ଅଛ? ତମେ କଲେଜରେ ଅଛ ତ? ଭଲ ଅଛ ତ ତମେ? ହଁ ମୁଁ ଭଲରେ ଅଛି। ଦେଖ, ମୁଁ ଘରକୁ ଆସିଲା ପରେ ତମ ସହିତ କଥା ହେବି। ଆଶା, ସେଠି ତମର କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ, ମୋର ଏଠି କିଛି ପ୍ରୋବ୍ଲେମ୍ ହେଇନି। ମୁଁ ରଖୁଛି, ଘରେ ସାଙ୍ଗେ ସାଙ୍ଗେ ମୁଁ ଯାଇ ପହଞ୍ଚିବି।